ଶୁଭ ସକାଳ। ମୁଁ ଶ୍ରୀ ଜନକ କୁମାର ବେହେରା, ପ୍ରଧାନ ଶିକ୍ଷକ, ବକଲମେଣ୍ଡିଲା ଉନ୍ନୀତ ଉଚ୍ଚ ବିଦ୍ୟାଳୟ। ପିଲାମାନେ, ସରକାରଙ୍କର ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଆମେ ମୋବାଇଲ ମାଧ୍ୟମରେ କିଛି ପାଠ୍ୟକ୍ରମକୁ ତମମାନଙ୍କୁ ପଢ଼ାଇବା ନିମନ୍ତେ ହାତକୁ ନେଇଛୁ। ଠିକ୍ ସେଥି ନିମନ୍ତେ ମୁଁ ଆଜି ତୁମକୁ ଯୁକ୍ତାକ୍ଷର ବିଷୟରେ କିଛି ଧାରଣା ଦେବି। ତୁମମାନେ ତ ପୂର୍ବରୁ ଅକ୍ଷର ସହିତ ପରିଚିତ। ଅକ୍ଷର ସହିତ ପରିଚିତ ଥିବା ସତ୍ତ୍ୱେ ଆମର ଯୁକ୍ତାକ୍ଷର ଆମେ ଜାଣିବା ନିହାତି ଆବଶ୍ୟକ। ତେଣୁ ସେଇ ଯୁକ୍ତାକ୍ଷର ବିଷୟରେ ମୁଁ ଆଜି ତୁମକୁ ସମ୍ୟକ ଧାରଣା ଦେବି। ସେଥି ନିମନ୍ତେ ମୁଁ କ'ଣ କରିଛି, ତୁମକୁ ଆଜି ଚ, ସ ଯୁକ୍ତ ଚ, ଚ, ସେହି ଚ ଶବ୍ଦକୁ ନେଇ କିଛି ତୁମକୁ ଧାରଣା ଦେବି। ପଶ୍ଚିମ ଆକାଶରେ ସୂର୍ଯ୍ୟ ଅସ୍ତ ହୋଇଥାନ୍ତି। ଅନ୍ଧାର ହୋଇ ଆସୁଥାଏ। ହଠାତ୍ ଦଲକାଏ ନିଆଁ ଆକାଶରୁ କ୍ଷିପ୍ର ବେଗରେ ଖସି ଆସିଲା। ଏହା ଦେଖି ଲୋକମାନେ ଆଶ୍ଚର୍ଯ୍ୟ ହୋଇଗଲେ। ସେମାନେ ଭାବିଲେ, ଏହା ଆଉ କ'ଣ ହେଇଥିବ? ଉଲ୍କାପିଣ୍ଡ ନିଶ୍ଚିତ। ତେଣୁ ମୁଁ ଯେଉଁ ଅନୁଚ୍ଛେଦଟି ପଢ଼ିଲି, ସେଥିରେ ବାରମ୍ବାର ବାରମ୍ବାର ଚର ତୁମମାନେ ପରିଚୟ ପାଇଲ। ସେହି ଚକୁ ନେଇ ଆମେ କ'ଣ କରିବା? ମୁଁ କିଛି ତୁମ୍ଭମାନଙ୍କୁ ପ୍ରଶ୍ନ ଉପସ୍ଥାପିତା କରୁଛି, ଯେଉଁଟା ମୁଁ ଏହି ଆମର କାର୍ଯ୍ୟଫର୍ଦ୍ଦ ମାଧ୍ୟମରେ କଳାପଟାରେ ଲଗେଇଛି। ପଶ୍ଚିମ ଆକାଶରେ ସୂର୍ଯ୍ୟ ଅସ୍ତ ହୋଇଥାନ୍ତି। ଏଥିରେ ଆମେ ଚ ଶବ୍ଦକୁ କାଢ଼ି ଏହି ଶୂନ୍ୟସ୍ଥାନ ପୂରଣ କରିବା। ଲୋକମାନେ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେଥିରେ ମଧ୍ୟ ଚ କାଢ଼ି ଏହି ଶୂନ୍ୟସ୍ଥାନରେ ଲଗାଇବା। ଏହା ଏକ ଉଲ୍କାପିଣ୍ଡ ନିଶ୍ଚିତ। ଏଥିରେ ମଧ୍ୟ ଚ ଥିବା ଶବ୍ଦକୁ ନେଇ ଶୂନ୍ୟସ୍ଥାନ ପୂରଣ କରିବା। ରାଜା ହରିଶ୍ଚନ୍ଦ୍ର ମହାଦାନୀ ଥିଲେ। ଏଥିରେ ମଧ୍ୟ ଯେଉଁ ଚ ଅଛି, ତାକୁ ନେଇ ଆମେ ସେଇ ଶୂନ୍ୟ ସେଇ କୋଠରୀରେ ରଖିବା। ତୃତୀୟତଃ, ତୁମମାନେ ଚ ବିଷୟରେ ସବିଶେଷ ଧାରଣା ପାଇବା ନିମନ୍ତେ ମୁଁ କିଛି ଶବ୍ଦ ଉପସ୍ଥାପନା କରୁଛି। ଦେଖ ପିଲେ, ଆମେ ମଝିରେ ଏଇ ଏହା ଯଦି ଆମର ମୁଁ ଆଜି ଅଧ୍ୟୟନ କରୁଥିବା ଚ ଲାଗେ, ତାହେଲେ ଏହି ଶବ୍ଦ ଆମକୁ ଶୁଣିବାକୁ ମଧୁର ଲାଗେ। ଦେଖ, ପା ଯୁକ୍ତ ତ୍ୟାସ୍ତ୍ୟ, ଏଠାରେ ତମେ ଚ ଦେବ, ମାନେ ପାଶ୍ଚାତ୍ୟ ହେବ। ପ୍ରାୟ ଯୁକ୍ତ ଡ୍ୟାସ୍ତ, ଏଠି ହେବ ପ୍ରାୟଶ୍ଚିତ। ନି ଡ୍ୟାସ୍ତ, ନିଶ୍ଚିତ। ସୁନି ଡ୍ୟାସ୍ତ, ସୁନିଶ୍ଚିତ। ଅନି ଡ୍ୟାସ୍ତ, ଅନିଶ୍ଚିତ। ଦୁ ଡ୍ୟାସ୍ ଚ ଅନ୍ତା, ଦୁ ଡ୍ୟାସ୍ ଅନ୍ତା, ଦୁଶ୍ଚିନ୍ତା। ଏଭଳି ଭାବରେ ଆମେ ଯଦି ସବିଶେଷ ଚ ବିଷୟକୁ ନେଇ ପର୍ଯ୍ୟବେକ୍ଷଣ କରିବା, ତାହେଲେ ଆମେ ଏଇ ଚ ଜାଣିବାକୁ ଆମ ପାଇଁ ନିଶ୍ଚିତ ସହଜ ହେବ। ପିଲାମାନେ, ଦେଖ, ଏଭଳି ଭାବରେ ଆମେ ଯଦି ପ୍ରତ୍ୟେକ ଯୁକ୍ତାକ୍ଷର ଜାଣିବା, ତାହେଲେ ଆମର ବହି ଅଧ୍ୟୟନ କରିବା, ପଢ଼ିବା, ଲେଖିବା ସବୁଥିରେ ଆମ ପାଇଁ କୌଣସି କଷ୍ଟ ହେବ ନାହିଁ। ପିଲାମାନେ, ଆଜିର ଏଇ ଯୁକ୍ତାକ୍ଷର ସହିତ ଏଥିରେ ବର୍ତ୍ତମାନ ମୁଁ ମୋର ଆଜିର ଏଇ ଅଧ୍ୟୟନ କାର୍ଯ୍ୟକୁ ଏଠାରେ ସମାପ୍ତ କରୁଛି। ଧନ୍ୟବାଦ।